ସବୁଠୁ ବୁଦ୍ଧିମାନ ପ୍ରାଣୀ ହେଉଛି ମନୁଷ୍ୟ। ସବୁକିଛି ଜାଣିପାରେ, କିନ୍ତୁ ସେହି ଭୁଲ ବାରମ୍ବାର କରିଥାଏ। ଆଜି ଆମେ ଜାଣିବା ମନୁଷ୍ୟର ମୃତ୍ୟୁ ସମୟରେ ହେଉଥିବା ଯନ୍ତ୍ରଣା ବିଷୟରେ। ଯନ୍ତ୍ରଣା କେମିତି ହୁଏ, କି ଯନ୍ତ୍ରଣା ହୁଏ, ଯନ୍ତ୍ରଣାରେ କେତେ କଷ୍ଟ ପାଇଥାଏ। ମନୁଷ୍ୟ ଏ ସଂସାରରେ ଜନ୍ମ ନେଇ ତାର ପୂର୍ବ ଜନ୍ମର ପାପ ଏବଂ ପୁଣ୍ୟକୁ ଭୋଗ କରେ। ମରିବା ସମୟ ଆସିଲେ ପ୍ରାଣୀ ନିଜର ପରିଜନକୁ ଦେଖି କାନ୍ଦି କାନ୍ଦି ଶେଷରେ ମୃତ୍ୟୁବରଣ କରେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମନୁଷ୍ୟର ପ୍ରାଣବାୟୁ କଣ୍ଠରେ ଅଟକି ରହିଯାଏ, ସେତେବେଳେ ତାକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ। ଆଉ ସେ ପୁରା ସମ୍ପୂର୍ଣ୍ଣ ସଂସାରକୁ ଭଲ ଭାବରେ ଚାହୁଁଥାଏ, କିନ୍ତୁ କାହାକୁ କିଛି କହିପାରେ ନାହିଁ। ଚାହୁଁ ଚାହୁଁ କିଛି ସମୟ ବିତିଯାଏ। କିଛି ସମୟ ବିତିଯିବା ପରେ ଯମଦୂତମାନେ ପ୍ରାଣ ନେବା ପାଇଁ ଆସନ୍ତି। ଯମଦୂତକୁ ଦେଖି ଶରୀରରେ ଥିବା ପ୍ରାଣ ଓ ବାୟୁ ଡରରେ ଶରୀର ଛାଡ଼ି ଦିଅନ୍ତି ଏବଂ ମନୁଷ୍ୟ ଅନେକ କଷ୍ଟ ପାଏ। କେତେ କଷ୍ଟ ପାଏ ମନୁଷ୍ୟ, ଆଜି ଆମେ ଜାଣିବା। କଷ୍ଟର ପରିସୀମା ଅନେକ। ମନୁଷ୍ୟର ପ୍ରାଣ ଗଲା ବେଳେ 100ଟି ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ପାଏ ମନୁଷ୍ୟ। ମନୁଷ୍ୟ କାନ୍ଦି କାନ୍ଦି ତାର ମୁଖରୁ ଲାଳ ବାହାରି ପଡ଼େ ଏବଂ ତାର ପ୍ରାଣବାୟୁ ଚାଲିଯାଏ। ଯେଉଁ ବ୍ୟକ୍ତି କେବେ ବି ଜୀବନରେ ଧର୍ମ କାର୍ଯ୍ୟ କରେ ନାହିଁ, ଖାଲି ପାପ କାର୍ଯ୍ୟରେ ଲିପ୍ତ ରହିଥାଏ, ତାହାର ଆତ୍ମା ଶରୀରର ପଛପଟେ ଯାଇଥାଏ। ଯେଉଁ ବ୍ୟକ୍ତି ଜୀବନରେ କିଛି ଧର୍ମ କାମ କରିଥାଏ, ତାହାର ଆତ୍ମା ମୁଖ ପଟେ ଯାଇଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।